ଏ କାହାଣୀଟି ବହୁତ ପୁରୁଣା, ଆପଣ ନିଶ୍ଚୟ ଶୁଣିଥିବେ। ହେଲେ ବେଳେବେଳେ କାହାଣୀରୁ ଏମିତି ଶିକ୍ଷା ମିଳେ ଯେ ବାରମ୍ବାର ଶୁଣିବା ପାଇଁ ପଡ଼ିଥାଏ। କାହିଁକି ନା ଆମେ ଆମ ଜୀବନକୁ ସୁଧାରି ପାରିବା। ଭଗବାନ ଯେତେବେଳେ ମନୁଷ୍ୟର ସୃଷ୍ଟି କଲେ ତ ସେ ତା'ର ଯାତ୍ରା ଆରମ୍ଭ କରିବା ପୂର୍ବରୁ ଦୁଇଟି ପୁଟୁଳି ଦେଲେ ଆଉ କହିଲେ, ଗୋଟେ ପୁଟୁଳି ତୁମେ ଆଗ ପଟେ ଝୁଲେଇବ ଆଉ ଦ୍ୱିତୀୟ ପୁଟୁଳିଟି କାନ୍ଧର ପଛପଟେ ଝୁଲେଇବ। ମନୁଷ୍ୟ ଠିକ୍ ସେହିପରି କଲା। ତାପରେ ଭଗବାନ କହିଲେ, ଧ୍ୟାନ ଦେଇ ଶୁଣ, ତୁମ ନଜର କେବଳ ଆଗରେ ଥିବା ପୁଟୁଳି ଉପରେ ହିଁ ରହିବା ଦରକାର, ପଛରେ ଥିବା ପୁଟୁଳିରେ ନୁହେଁ। ମନୁଷ୍ୟ ହଁ କହି ସେଠାରୁ ଚାଲିଗଲା। ଭଗବାନ ଯେମିତି କହିଥିଲେ ସେ ସେମିତି କଲା। ଆଗରେ ଥିବା ପୁଟୁଳିକୁ ବାରମ୍ବାର ଦେଖୁଥାଏ। ଆଗରେ ଥିବା ପୁଟୁଳିରେ ତା'ର କିଛି ଭୁଲ ବା ଅଭାବ ରହିଥିଲା ଆଉ ପଛବାଲା ପୁଟୁଳିରେ ଦୁନିଆର ସବୁ ଭୁଲ ରହିଥିଲା। ସେ ଯେତେବେଳେ ବି ଆଗର ପୁଟୁଳିକୁ ଦେଖେ ତ ତା ଭିତରେ ଥିବା କମିକୁ ସେ ଜାଣିପାରେ। ସେ ଗୋଟେ ଗୋଟେ କରି ନିଜର ଭୁଲକୁ ସୁଧାରିବାକୁ ଲାଗେ, କମିକୁ ପୂରା କରିବାକୁ ଲାଗେ ଆଉ ସେ ଉପରକୁ ଉଠିବାକୁ ଲାଗେ। ଦିନେ ସେ ଜଣେ ଭଲ ମନୁଷ୍ୟରେ ଗଣା ହୁଏ। ସେ ବହୁତ ଖୁସିରେ ରହିବାକୁ ଲାଗେ। ସେ କେବେ ବି ପଛବାଲା ପୁଟୁଳିକୁ ନଜର ହିଁ ଦିଏନି। ଥରେ ସେ ଏକ ନଦୀ କୂଳରେ ଗାଧୋଇବା ପାଇଁ ଅଟକିଲା। ସେ ଦୁଇଟି ପୁଟୁଳିକୁ ନଦୀ କୂଳରେ ରଖିଦେଇ ଗାଧୋଇବା ପାଇଁ ଗଲା। ଗାଧୋଇକି ଯେତେବେଳେ ବାହାରକୁ ଆସିଲା ଦେଖିଲା ସେ ଆଉ ପୁଟୁଳିକୁ ଚିହ୍ନି ପାରିଲାନି। କେଉଁ ପୁଟୁଳିକୁ ଆଗରେ ଝୁଲାଇଥିଲା ଆଉ କେଉଁ ପୁଟୁଳିକୁ ପଛରେ ଝୁଲାଇଥିଲା ସେ ଜମା ବି ଜାଣିପାରିଲାନି। କାହିଁକି ନା ଦୁଇ ପୁଟୁଳି ଦେଖିବାକୁ ସମାନ। ଏବେ ସେ ପଛବାଲା ପୁଟୁଳିକୁ ଆଗରେ ଆଉ ଆଗବାଲା ପୁଟୁଳିକୁ ପଛରେ ଟାଙ୍ଗିଦେଲା। ଏବେ ତାକୁ ପୁରା ଦୁନିଆର ଭୁଲ ଆଉ ଅଭାବ ହିଁ ନଜରକୁ ଆସିଲା। ଏ ଠିକ୍ ନାହିଁ, ସେ ଠିକ୍ ନାହିଁ, ପିଲାମାନେ ଠିକ୍ ନାହାନ୍ତି, ପଡ଼ୋଶୀ ଭଲ ନାହିଁ, ସରକାର ଭଲ ନାହାନ୍ତି, ସେ କିଛି କରୁନାହାନ୍ତି। ଯେଉଁଠି ବି ଦେଖିଲା ତାକୁ ସବୁ ଭୁଲ ହିଁ ଦେଖାଗଲା। ସବୁ ଜାଗାରେ ତାକୁ କମି ହିଁ ନଜର ଆସିଲା। ସେ ନିଜକୁ ଛାଡ଼ି ସମସ୍ତଙ୍କୁ ଭୁଲ କହିଲା। ସେ କେବଳ ଭଗବାନଙ୍କର ଏତିକି କଥା ମନେ ରଖିଥିଲା ଯେ ନିଜ ଧ୍ୟାନ କେବଳ ଆଗବାଲା ପୁଟୁଳିରେ ରଖିବ। ଏବେ ସେ ତଳକୁ ଖସିବାକୁ ଲାଗିଲା। ନକାରାତ୍ମକତା ତାକୁ ଚାରିଆଡ଼ୁ ଘେରିଗଲା। ପ୍ରତି ମନୁଷ୍ୟ ତାକୁ ଖରାପ ଲାଗିଲେ। ତା ଦୁନିଆ ପୁରା ନର୍କ ପାଲଟିଗଲା। ସେ ବୁଝିପାରୁନଥିଲା କି ଏମିତି କାହିଁକି ହେଉଛି। ସେ ପୁଣି ଥରେ ଭଗବାନଙ୍କ ପାଖକୁ ଗଲା। ଭଗବାନ ତାଙ୍କୁ ବୁଝାଇଲେ ଯେ ପର୍ଯ୍ୟନ୍ତ ତୁମ ନଜର ତୁମର ଭୁଲ ଉପରେ ଥିଲା ତୁମେ ଉପରକୁ ଉପରକୁ ଉଠୁଥିଲ, କାହିଁକି ନା ତୁମେ ନିଜକୁ ସୁଧାରୁଥିଲ। ଆଉ ଯେତେବେଳେ ତୁମେ ଅନ୍ୟମାନଙ୍କ ଭୁଲ ଦେଖିବା ଆରମ୍ଭ କଲ ତ ତୁମର ପତନ ଆରମ୍ଭ ହୋଇଗଲା, ତଳକୁ ଖସିବାକୁ ଲାଗିଲ। ଦର୍ଶକ ବନ୍ଧୁ, ଏହା ହିଁ ଜୀବନର ସତ୍ୟ। ଯେବେ ବି ଆମେ ଆଉ କାହା ଉପରେ ଆଙ୍ଗୁଠି ଉଠାଇବା ତ ଆମେ ଆମ ନିଜର ହିଁ କ୍ଷତି କରିବା। ଆମେ କାହାରିକୁ ବି ସୁଧାରି ପାରିବାନି। ଆଧ୍ୟାତ୍ମିକତାର ନଜରରେ ଦେଖିବା ତ ସମସ୍ତେ ନିଜ ନିଜ ଯାତ୍ରାରେ ଅଛନ୍ତି। ଆମେ ନିଜର ଭୁଲକୁ ହିଁ ସୁଧାରିବା। ଆମ ଭିତରେ କ'ଣ ଅଭାବ ଅଛି ତାକୁ ଠିକ୍ କରିବା। ଦେଖିବେ ଜୀବନ ସରସ ସୁନ୍ଦର ହୋଇଯିବ।